Mark Zuckerberg, co-founder of Facebook, Bill Gates, co-founder of Microsoft, Gautam Adani, founder of Adani Group. କ'ଣ ଆପଣ ଜାଣିଛନ୍ତି ଏମାନଙ୍କ ଭିତରେ କ'ଣ ସମାନତା ଅଛି? ଆପଣ ଭାବୁଥିବେ ଯେ ଏମାନେ ତ ଦୁନିଆରେ ସବୁଠାରୁ ଧନୀ ଲୋକ ଆଉ ଏମାନଙ୍କର ଦୁନିଆରେ ବହୁତ ବଡ଼ ଅବଦାନ ମଧ୍ୟ ରହିଛି। ଖାଲି ଏତିକି ନୁହଁ, ଏମାନଙ୍କ ମଧ୍ୟରେ ଆଉ କିଛି କଥା ମଧ୍ୟ ବହୁତ ସମାନତା ଅଛି। ଏମାନେ ସମସ୍ତେ ନିଜକୁ ଗୋଟେ ବହୁତ ବଡ଼ ଟ୍ରାପ୍ରୁ ବାହାର କରିପାରିଛନ୍ତି, ଯେଉଁ ଟ୍ରାପ୍ରେ ଆଜି ଅସଂଖ୍ୟ ଲୋକ ନିଜକୁ ଗର୍ବର ସହିତ ଛନ୍ଦି ହେବାରେ ବ୍ୟସ୍ତ ହୋଇପଡ଼ୁଛନ୍ତି। କିନ୍ତୁ ଅନ୍ୟପଟରେ ଆପଣ ଯିଏକି ସବୁବେଳେ ଭାବୁଛନ୍ତି, ମୁଁ ଗୋଟେ ଭଲ କଲେଜରେ କେମିତି ଆଡ଼ମିସନ୍ ହେବି ଆଉ କେମିତି ଭଲ ପାଠ ପଢ଼ିବି। ଆଉ ଯେତେବେଳେ ଗୋଟେ ଭଲ କଲେଜରେ ଆଡ଼ମିସନ୍ ହେଇଯାଏ, ତାପରେ ସବୁବେଳେ ମୁଣ୍ଡରେ ଗୋଟେ ବଡ଼ ବୋଝ ବହିଲା ପରି ଦିନ ରାତି ଏକ କରିକି ଭଲ ମାର୍କ ପାଇଁ କଷ୍ଟ ଉପରେ କଷ୍ଟ କରି ଚାଲିଛନ୍ତି। କାରଣ ମନର ସବୁ ସ୍ୱପ୍ନ ଆଉ ସବୁ ଆଶାକୁ ପୂରା କରିବା ପାଇଁ ଯେତେ ଅସୁବିଧାରେ ଥାଇ ବି ଆପଣ ଅହରହ ପରିଶ୍ରମ କରି ଚାଲିଛନ୍ତି। ହେଲେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆକୁ ଆପଣ ଯାହା ଭାବୁଛନ୍ତି ସେମିତି ନୁହେଁ, ବରଂ ତାଠାରୁ ବହୁତ କ୍ରୂର ଆଉ ବହୁତ ନିଷ୍ଠୁର। ଆପଣ 15ରୁ 16 ବର୍ଷ ପାଠ ପଢ଼ି ସାରିବା ପରେ ଫାଇନାଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦିଅନ୍ତି। କିନ୍ତୁ ତାପରେ ଆପଣ ଜାଣିବାକୁ ପାଆନ୍ତି ଯେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ନାହିଁ ନଥିବା ସହିତ ସମାନ। ଯୁବକମାନଙ୍କ ବେକାରୀ ସମସ୍ୟା ଉତ୍କଟ ରହିଛି। 15ରୁ 29 ବର୍ଷର ଯୁବକଙ୍କ ବେକାରୀ ସମସ୍ୟା ଦେଖିଲେ ଓଡ଼ିଶା ଶୀର୍ଷ ପାଞ୍ଚଟି ରାଜ୍ୟରେ ରହିଛି। ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ଜାନୁଆରୀରୁ ମାର୍ଚ୍ଚ ତ୍ରୈମାସିକ ରିପୋର୍ଟରୁ ଏହା ଜଣାପଡ଼ିଛି। ଯୁବକମାନଙ୍କ ଭିତରେ ବେରୋଜଗାରୀକୁ ଦେଖିଲେ କେରଳରେ ସର୍ବାଧିକ 31.8% ଯୁବକ କାମ ପାଉନଥିବା ବେଳେ ଓଡ଼ିଶାରେ 23.3% ଯୁବକ କାମ ପାଉନାହାନ୍ତି। ଦିଲ୍ଲୀରେ ସବୁଠାରୁ କମ୍, ଅର୍ଥାତ୍ ମାତ୍ର 3.1% ଯୁବକ ବେକାର ଅଛନ୍ତି। ଅନ୍ୟପଟରେ ସବୁ ବୟସ ଓ ବର୍ଗର ଲୋକଙ୍କୁ ନେଇ କରାଯାଇଥିବା ସର୍ଭେକୁ ଦେଖିଲେ ଏହି 3 ମାସରେ ଜାତୀୟ ସ୍ତରରେ ବେକାରୀ ହାର 6.7% ଥିବାବେଳେ ଓଡ଼ିଶାରେ ଏହା ଜାତୀୟ ହାରଠାରୁ ଅଧିକ, ଅର୍ଥାତ୍ 7.6% ରହିଛି। ତାପରେ ବି ଆପଣ ଅସଂଖ୍ୟ ଇଣ୍ଟରଭ୍ୟୁ ଉପରେ ଇଣ୍ଟରଭ୍ୟୁ ଦେଇ ଚାଲନ୍ତି, ଏଇ ଆଶାରେ ଯେ କେବେ ତ ଗୋଟେ ମିଳିବ। ହେଲେ ପ୍ରତ୍ୟେକ ଇଣ୍ଟରଭ୍ୟୁରେ ଆପଣଙ୍କୁ କିଛି ନା କିଛି କାରଣ ଯୋଗୁଁ ରିଜେକ୍ସନ୍ ହିଁ ମିଳୁଥିବ। ତାପରେ ଲୋକମାନେ ଆପଣଙ୍କୁ କମେଣ୍ଟ କରିବା ଆରମ୍ଭ କରିଦିଅନ୍ତି। ଧୀରେ ଧୀରେ ଆପଣ ଲୋକମାନଙ୍କ ସହିତ ମଧ୍ୟ ମିଶିବା ବନ୍ଦ କରିଦିଅନ୍ତି। ନିଜକୁ ସବୁବେଳେ ଗୋଟେ ବନ୍ଦ ଘରେ ରହିବାକୁ ବାଧ୍ୟ ହେଇଯାଆନ୍ତି ଆଉ ଏକାନ୍ତରେ କାନ୍ଦି କାନ୍ଦି ଭଗବାନଙ୍କୁ ଡାକନ୍ତି ଯେ ହେ ଭଗବାନ, ଯେମିତି ହେଲେ ବି ମୋତେ ଗୋଟେ ଚାକିରିଟେ ମିଳିଯାଉ ବୋଲି। ଏଥିମଧ୍ୟରେ ଧୀରେ ଧୀରେ ଆପଣଙ୍କ ମନୋବଳ ଆଉ ଆତ୍ମବଳ କମିବାରେ ଲାଗିଥାଏ। ଯଦିଓ ବି କେଉଁଠି ଗୋଟେ ଚାକିରିଟେ ମିଳିଯାଏ, ସେଠାରେ ଦରମା ଯେତେ କମ୍ ଥିଲେ ବି ଆପଣ ବାଧ୍ୟ ହେଇକି କରିଥାନ୍ତି। ଆଉ କିଛି ବର୍ଷ ପରେ ନିଜର ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ଇନକମ୍ କମ୍ ଥିଲେ ମଧ୍ୟ କେଉଁଠୁ ଗୋଟେ ହୋମ୍ ଲୋନ୍ କରିକି ଗୋଟେ ଘରଟେ ବନେଇ ଦିଅନ୍ତି। ପୁଣି ଇଚ୍ଛା ହୁଏ ଯେ ଗୋଟେ କାର୍ ଆଣିବାକୁ, ତାକୁ ବି ଆପଣ ଲୋନ୍ରେ ଆଣି ଆସନ୍ତି। ଶେଷରେ ଅଜାଣତରେ ହଉ ନିଜକୁ ଗୋଟେ ବଡ଼ ଟ୍ରାପ୍ରେ ପକେଇ ଦିଅନ୍ତି। ତାପରେ ଆପଣ ସବୁବେଳେ ଗୋଟେ ଡର ଆଉ ଭୟର ସହିତ ବଞ୍ଚିବା ଆରମ୍ଭ କରିଦିଅନ୍ତି। ସେ ଡର ହେଉଛି, ଯଦି ଆପଣଙ୍କ ଚାକିରି ଚାଲିଯାଏ, ତେବେ ଆପଣ ଘର ଆଉ ଗାଡ଼ି ଲୋନ୍ କେମିତି ଶୁଝିବେ, ବାପା ମାଆଙ୍କ ମେଡ଼ିସିନ ଖର୍ଚ୍ଚ ଏବଂ ପିଲାମାନଙ୍କ ସ୍କୁଲ ଫିସ୍ କେମିତି ଦେବେ? ଏବଂ ଧୀରେ ଧୀରେ ଦିନେ ଏମିତି ସମୟ ଆସିଯାଏ, ସେତେବେଳେ ଆପଣ ନିଜେ ଦେଖିଥିବା ସ୍ୱପ୍ନକୁ ମଧ୍ୟ ଭୁଲିବାକୁ ପଡ଼ିଥାଏ। ତାପରେ ଆପଣଙ୍କ ଜୀବନଟା ଗୋଟେ ମରୁଭୂମି ପାଲଟି ଯାଇଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠି ଅଫିସ୍ ଆଉ ସନ୍ଧ୍ୟାରେ ଆସିକି ବେଡରୁମ୍ର ରୁଟିନ୍ ଆରମ୍ଭ ହୋଇଯାଇଥାଏ। ଆପଣଙ୍କୁ ଇଚ୍ଛା ଥାଉ ବା ନଥାଉ, ଆପଣ ସେ ରୁଟିନ୍କୁ ଫଲୋ କରିବାରେ ବାଧ୍ୟ ହେଇଯାଆନ୍ତି। ଆଉ ଏମିତି କିଛି ବର୍ଷ ହେବା ପରେ ଆପଣ ବାର୍ଦ୍ଧକ୍ୟ ବୟସରେ ପହଞ୍ଚି ଯାଇଥିବେ। ଆଉ ସେତେବେଳେ ଆପଣଙ୍କୁ ଲାଗିବ ଯେ ମୁଁ ବୋଧ ହୁଏ ହତଭାଗାଟା, ସେଥିପାଇଁ ମୁଁ ସାରା ଜୀବନ ସଂଘର୍ଷ କଲା ପରେ ବି ମୁଁ ମୋ ସ୍ୱପ୍ନକୁ ସାକାର କରିପାରିଲି ନାହିଁ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କ ଜୀବନ ସାରା ଗୋଟେ ମିଛ ଦୁନିଆର ଅନ୍ଧାରରେ ବନ୍ଧା ହୋଇଥିଲା। ଯେଉଁ ଶିକ୍ଷା ବିଭାଗକୁ ଆପଣ ଆଖି ବନ୍ଦ କରିକି ସବୁ ନିୟମ କାନୁନ ମାନି ଆସୁଥିଲେ, ସେ ଶିକ୍ଷା ବିଭାଗକୁ ସେଥିପାଇଁ ହିଁ ବନାଯାଇଥିଲା ଯେ ଆପଣ ସାରା ଜୀବନ ଅନ୍ଧାରରେ ହିଁ ରୁହନ୍ତୁ ବୋଲି। ସେ ଶିକ୍ଷା ବିଭାଗକୁ ସେଥିପାଇଁ ହିଁ ବନାଯାଇଥିଲା ଯେ ଆପଣ ସବୁବେଳେ ଜଣଙ୍କ ତଳେ ରହି ସାରା ଜୀବନ ସାଲାମ କରିକି ରୁହନ୍ତୁ ବୋଲି। ଆପଣଙ୍କୁ ଲାଗୁଥିବ ଯେ ମୁଁ ଏ କ'ଣ କହୁଛି, ତାହେଲେ ଟିକିଏ ରୁହନ୍ତୁ, ଆପଣଙ୍କୁ ମୁଁ ପ୍ରମାଣ ଦେଖାଉଛି। 1806 ମସିହାରେ ନେପୋଲିୟନର ସୈନ୍ୟ ଏବଂ ପ୍ରୁସିଆନମାନଙ୍କ ମଧ୍ୟରେ ଗୋଟେ ବିରାଟ ଯୁଦ୍ଧ ହୋଇଥିଲା। ପ୍ରୁସିଆନମାନଙ୍କ ବିରାଟ ସୈନ୍ୟ ଥିଲେ ବି ସେମାନେ ପରାସ୍ତ ହୋଇଥିଲେ। ତାପରେ ପ୍ରୁସିଆନମାନଙ୍କ ଚିନ୍ତା ବଢ଼ିଗଲା ଯେ ଆମେ ଏତେ ବୃହତ ସେନାବାହିନୀ ଗଠନ କରିକି ମଧ୍ୟ ଗୋଟେ ଯୁଦ୍ଧ କାହିଁକି ହାରିଗଲୁ। ବହୁତ ରିସର୍ଚ୍ଚ କଲା ପରେ ସେମାନଙ୍କୁ ଜଣାପଡ଼ିଲା ଯେ ଆମ ସେନାବାହିନୀ ବୃହତ ହେଇଥିଲେ ମଧ୍ୟ କାହିଁକି ପରାସ୍ତ ହେଲୁ। ଯେହେତୁ ପ୍ରୁସିଆନର ସେନାବାହିନୀମାନେ କାହା କଥା ନ ମାନିକି ସମସ୍ତେ ନିଜ ଇଚ୍ଛାରେ ଯୁଦ୍ଧ କରୁଥିଲେ, ଅପରପକ୍ଷରେ ନେପୋଲିୟନର ସୈନ୍ୟମାନେ ସବୁବେଳେ ତାଙ୍କ କମାଣ୍ଡରଙ୍କ କଥା ମାନିକି ଯୁଦ୍ଧ କରୁଥିଲେ। ଆଉ ଯାହା ଫଳରେ ପ୍ରୁସିଆନମାନେ ଯୁଦ୍ଧରେ ପରାସ୍ତ ହୋଇ ନିଜ ସାମ୍ରାଜ୍ୟରୁ ଅଧା ହରାଇ ସାରିଥିଲେ। ତାପରେ ତାଙ୍କ ମଧ୍ୟରେ ଗୋଟେ ଶାନ୍ତି ଚୁକ୍ତି ହେଇଥିଲା। କିଛି ବର୍ଷ ବିତିଗଲା ପରେ ପ୍ରୁସିଆନମାନେ ନିଶ୍ଚିନ୍ତ କଲେ ଯେ ଆମେ ଆଉ କୌଣସି ଯୁଦ୍ଧ ହାରିବା ନାହିଁ ବୋଲି। କିନ୍ତୁ ପ୍ରଶ୍ନ ଏଇଟା ଥିଲା କି ତାହା ସେମାନେ କରିବେ କିପରି। ଶେଷରେ ସେମାନେ ଉପାୟ ପାଞ୍ଚିଲେ ଏବଂ ସେ ଉପାୟ ଥିଲା ଯେ ତାଙ୍କ ଦେଶର ସମସ୍ତ ସୈନ୍ୟମାନଙ୍କୁ ଶିକ୍ଷା ଦିଆଯାଉ ବୋଲି। ଫଳରେ ସମସ୍ତ ସୈନ୍ୟବାହିନୀମାନେ ନିଜ ବୁଦ୍ଧି ନ ଲଗାଇ କେବଳ ଗୋଟେ ରୁଲ୍ସକୁ ଫଲୋ କରିବେ। ଏହିପରି ଭାବରେ ସେମାନେ ସମସ୍ତଙ୍କ ପାଇଁ 8 ବର୍ଷର କମ୍ପଲସରୀ ଶିକ୍ଷା ବିଭାଗକୁ ଆବିଷ୍କାର କରିଥିଲେ, ଯାହାର ନାଁ ରଖାଗଲା ଦ ପ୍ରୁସିଆନ୍ ଏଜୁକେସନ୍ ସିଷ୍ଟମ୍। 5 ବର୍ଷରୁ 13 ବର୍ଷ ବୟସର ସମସ୍ତ ପିଲାମାନଙ୍କୁ ଶିକ୍ଷା ନେବାରେ ବାଧ୍ୟତାମୂଳକ କରାଗଲା, ଯାହାର ମୂଳ ଉଦ୍ଦେଶ୍ୟ ଏହା ଥିଲା ଯେ ଆସନ୍ତା ପିଢ଼ିର ଲୋକମାନେ ସବୁବେଳେ କେବଳ ଜଣଙ୍କର କଥା ହିଁ ମାନିବା ଦରକାର। ଜଣେ ସେତିକି ହିଁ କରୁ, ତାକୁ ଯେତିକି କୁହାଯିବ, ଏବଂ ସେଥିରେ ସେ ଅନ୍ୟ କୌଣସି ପ୍ରକାରର ପ୍ରଶ୍ନ ପଚାରି ପାରିବ ନାହିଁ, କେବଳ କଥା ହିଁ ମାନିବ। ଏବଂ ଶେଷରେ ପ୍ରୁସିଆନର ଲିଡର୍ସମାନେ ଯେମିତି ଭାବିଥିଲେ ତାଙ୍କ ଶିକ୍ଷା ବିଭାଗ ଠିକ୍ ସେମିତି ଫଳାଫଳ ଦେଇଥିଲା। ଏହିପରି ଭାବରେ ଏମିତି ଏକ ଶିକ୍ଷା ବିଭାଗର ଆବିଷ୍କାର ହୋଇସାରିଥିଲା ଯେ ଯାହାଦ୍ୱାରା ଆସନ୍ତା ଭବିଷ୍ୟତର ଦୁନିଆରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିବାରେ ସକ୍ଷମ ରଖିଥିଲା ଏବଂ ଠିକ୍ ସେହିଭଳି ହିଁ ହେବା ଆରମ୍ଭ ମଧ୍ୟ ହୋଇସାରିଥିଲା। ଠିକ୍ ସେହି ସମୟରେ ଆଉ ଏକ ଜିନିଷ ମଧ୍ୟ ଦୁନିଆରେ ଆରମ୍ଭ ହେବାରେ ଲାଗିଥିଲା। 1760ରୁ 1840 ମସିହା ମଧ୍ୟରେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଆରମ୍ଭ ହେବାରେ ଲାଗିଥିଲା। ଗ୍ଲୋବାଲ ଇକୋନୋମି ବହୁତ ସ୍ପିଡରେ ଆଗକୁ ବଢ଼ୁଥିଲା। ତା ପୂର୍ବରୁ ଲୋକମାନେ ହସ୍ତଶିଳ୍ପୀ ଆଉ କୃଷି କାର୍ଯ୍ୟ କରିକି ଆତ୍ମନିର୍ଭର ହେଉଥିଲେ, କିନ୍ତୁ ତାପରେ ସାରା ବିଶ୍ୱରେ ମେସିନ୍ ଦ୍ୱାରା କାମ ଆରମ୍ଭ ହେବାରେ ଲାଗିଲା। ଯେତିକି ପ୍ରଡକ୍ଟ ଜଣେ ମଣିଷ ଗୋଟେ ମାସରେ କରୁଥିଲା, ତାଠାରୁ 10 ଗୁଣ ଅଧିକା ମାତ୍ରାରେ ଗୋଟେ ମେସିନ୍ ଗୋଟେ ଦିନରେ କରିପାରୁଥିଲା। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ୍ ମଧ୍ୟ ଥିଲା, ଆଉ ସେ ପ୍ରୋବ୍ଲେମ୍ ହେଲା ସେ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଲୋକ ସଂଖ୍ୟା କମ୍ ଥିଲା। କାରଣ ଲୋକମାନେ ନିଜ କୃଷି କାର୍ଯ୍ୟ ଏବଂ ନିଜ ହସ୍ତଶିଳ୍ପୀ କାର୍ଯ୍ୟ କରିକି ଚଳୁଥିଲେ, ସେଥିପାଇଁ ସେମାନେ ଫ୍ୟାକ୍ଟ୍ରି ଗୁଡ଼ିକରେ କାମ କରିବାକୁ ପସନ୍ଦ କରୁନଥିଲେ। ତେଣୁ ସବୁ ଇଣ୍ଡଷ୍ଟ୍ରିର ମାଲିକମାନଙ୍କ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ବି ଥିଲା। ସେ ପ୍ରୋବ୍ଲେମକୁ ଦୂର କରିବା ପାଇଁ ଯେତେବେଳେ ଜାଣିଲେ ଯେ ଗୋଟେ ଶିକ୍ଷା ବିଭାଗ ଅଛି, ଏବଂ ସେତେବେଳେ ସେ ଶିକ୍ଷା ବିଭାଗର ମୁଖ୍ୟ କାରଣ ଥିଲା ଏୟା ଯେ କେବଳ ଅନ୍ୟ ଜଣଙ୍କ କାମ କରି ରୋଜଗାର କରିବା, ୟା ମାନେ work as a labour for life time. ସେ ଶିକ୍ଷା ବିଭାଗରେ ଏହା ଶିଖାଯାଉଥିଲା କି ଜଣେ ଚାକର ଭାବରେ ଜୀବନ ସାରା ଅନ୍ୟ ଜଣଙ୍କ ଠାରେ କାମ କରି ନିଜ ଗୁଜୁରାଣକୁ ମେଣ୍ଟାଇବା, ଏବଂ ଧୀରେ ଧୀରେ ଏହା ଆରମ୍ଭ ହେବାରେ ଲାଗିଲା। ଯେଉଁ ଲୋକମାନେ ଛୋଟ ମୋଟ କାମ କରିକି ଚଳୁଥିଲେ, ସେମାନଙ୍କ ପିଲାମାନଙ୍କୁ ଏମିତି ଭାବରେ ବ୍ରେନ୍ ୱାଶ୍ କରାଗଲା ଯେ ସେମାନେ ଯେତେବେଳେ ଶିକ୍ଷା କମ୍ପ୍ଲିଟ୍ କରିବେ, ସେତେବେଳେ ସେମାନଙ୍କ ମନରେ କେବଳ ଗୋଟେ ବୋଲି ରୋଜଗାରର ମାଧ୍ୟମ ଦେଖାଯାଉ, ଏବଂ ସେଇଟା ହେଲା ଯେ କୌଣସି ଫ୍ୟାକ୍ଟ୍ରିରେ କାମ କରିବା। ଏହିପରି ଭାବରେ ଲେବରମାନଙ୍କର କମିକୁ ଫ୍ୟାକ୍ଟ୍ରି ପୂରା କରିବାରେ ଲାଗିଲା। ସେହି ସମୟରେ ଆମ ଦେଶ ବ୍ରିଟିଶମାନଙ୍କ କବଳରେ ଥିଲା। ସେତେବେଳେ ବ୍ରିଟିଶମାନଙ୍କ ପାଖରେ ବି ସେ ସମସ୍ୟା ଦେଖାଦେଲା। ଯେହେତୁ ସେମାନେ ବହୁତ କମ୍ ଥିଲେ ଆଉ ଆମ ଦେଶ ଲୋକ ବହୁତ ଥିଲେ, ସେଥିପାଇଁ ସେମାନେ ଆମ ଦେଶ ଲୋକମାନଙ୍କୁ ନିଜ ଆୟତ୍ତରେ ରଖିପାରୁନଥିଲେ। 1835 ମସିହା, ଥମାସ ବେବିଂଟନ୍ ମାକୁଲେ, ଯାହାଙ୍କ ବିଷୟରେ ବୋଧହୁଏ ଆପଣ ସ୍କୁଲ ସମୟରେ ଶୁଣିଥିବେ ଲର୍ଡ ମାକୁଲେ ନାଁରେ, ସେ ଗୋଟେ ପ୍ରକଳ୍ପ ତିଆରି କଲେ ଭାରତରେ ବି ଇଂଲିଶ ଏଜୁକେସନକୁ ପ୍ରଚଳିତ କରାଇବା ପାଇଁ। ଆଉ ଲର୍ଡ ୱିଲିୟମ ୱିଣ୍ଟିକ୍, ଯିଏକି ସେତେବେଳେ ଇଷ୍ଟ ଇଣ୍ଡିଆନ୍ କମ୍ପାନୀର ଜେନେରାଲ ଗଭର୍ଣ୍ଣର ଥିଲେ, ସେ ହିଁ ଇଂଲିଶ ଏଜୁକେସନ ଆକ୍ଟ 1835 ଦ୍ୱାରା ଲାଗୁ କରାଇଥିଲେ। ଏବଂ ପୁଣି ଥରେ ପ୍ରୁସିଆନ ମାନେ ଯେଉଁ ଉଦ୍ଦେଶ୍ୟରେ ଶିକ୍ଷା ବିଭାଗକୁ ଆରମ୍ଭ କରିଥିଲେ, ଠିକ୍ ସେହି ଭାବରେ ବ୍ରିଟିଶ ମାନେ ବି ଆମ ଦେଶରେ ଶିକ୍ଷା ବିଭାଗକୁ ଆରମ୍ଭ କରିଦେଇଥିଲେ। ହେଲେ ସେତେବେଳେ ଆମ ଦେଶର ଲୋକମାନଙ୍କୁ ଲାଗୁଥିଲା ଯେ ବ୍ରିଟିଶ ମାନେ ଆମ ଭଲ ପାଇଁ ହିଁ ଇଂରାଜୀ ଶିକ୍ଷା ଦେଉଛନ୍ତି ବୋଲି। ଧୀରେ ଧୀରେ ବ୍ରିଟିଶ ମାନେ ନିଜ ଅସଲି ରୂପ ଦେଖାଇବା ଆରମ୍ଭ କରିଦେଲେ। ସେତେବେଳେ ବ୍ରିଟିଶ ମାନେ ଆମ ଦେଶର ପିଅନଠୁ ଆରମ୍ଭ କରିକି ଆର୍ମି ଯାଏ ଆମ ଦେଶର ଲୋକମାନଙ୍କୁ କାମରେ ରଖିସାରିଥିଲେ। ସବୁ ଜାଗାରେ ଭାରତୀୟମାନେ ହିଁ କାମ କରୁଥିଲେ। ତାପରେ ବ୍ରିଟିଶ ମାନେ ଆମ ଭାରତୀୟମାନଙ୍କ ଦ୍ୱାରା ହିଁ ଭାରତୀୟମାନଙ୍କୁ ଶୋଷଣ କରିବା ଆରମ୍ଭ ମଧ୍ୟ କରିଦେଇଥିଲେ। ବ୍ରିଟିଶ ମାନେ ଆମ ଭାରତୀୟମାନଙ୍କୁ ଏମିତି ବ୍ରେନ୍ ୱାଶ୍ କରିସାରିଥିଲେ ଯେ ଭାରତୀୟମାନେ ବ୍ରିଟିଶ ମାନଙ୍କ ନିୟମକୁ ମାନିବାଟା ନିଜ କର୍ତ୍ତବ୍ୟ ବୋଲି ଭାବି ସାରିଥିଲେ। ଆପଣ ଭାବୁଥିବେ ଯେ ବାଃ, ବ୍ରିଟିଶ ମାନେ କ'ଣ ବୁଦ୍ଧି ନ ଲଗେଇଥିଲେ। ଛାଡ଼ ହୋ, ଆଜି ତ ସ୍ୱାଧୀନତାର ବହୁତ ବର୍ଷ ବିତିଗଲାଣି, ଏବେ ତ ସବୁ ଠିକ୍ ହେଇଗଲାଣି ନା କ'ଣ? ଯଦି ଆପଣ ଏମିତି ଭାବୁଥିବେ, ତେବେ କିଛି ସମୟ ପରେ ଆପଣଙ୍କୁ ଏହିପରି ଭାବନା ପାଇଁ ଖରାପ ଲାଗିପାରେ। ଆପଣ ଜନ୍ମ ହେବା ପରେ ବା ତାଠାରୁ ପୂର୍ବରୁ ଆପଣଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସର୍ବପ୍ରଥମ ଚିନ୍ତା ଥାଏ କି ମୁଁ ମୋ ପିଲାକୁ ଗୋଟେ ବଡ଼ ସ୍କୁଲରେ ପାଠ ପଢ଼େଇବି। ଆଜି ଆମ ଦେଶରେ ସ୍କୁଲ ହଉ ବା କଲେଜ, ଶିକ୍ଷା ଦେବା ଜାଗାରେ ଶିକ୍ଷାର କମ୍ ଆଉ ଷ୍ଟାଟସ୍ ଦେଖାଇବାରେ ସବୁ ବ୍ୟସ୍ତ। ଆପଣ ଯେବେ ଟିକେ ଟିକେ କଥା କହିବା ଆଉ ଟିକେ ଟିକେ ଚାଲିବା ଆରମ୍ଭ କରିଦିଅନ୍ତି, ସେବେଠୁ ଆପଣଙ୍କ ପ୍ୟାରେଣ୍ଟସ୍ ସ୍କୁଲରେ ଆଡ଼ମିସନ୍ କରେଇ ଦିଅନ୍ତି ଆଉ ସେମାନେ ରିଲାକ୍ସ ହେଇଯାଆନ୍ତି। ସେମାନଙ୍କୁ ଲାଗେ ଯେ ଏବେ ସ୍କୁଲ ବାଲା ଆମ ପିଲାର ଫ୍ୟୁଚର ବନେଇ ଦେବେ ଆଉ ଆମକୁ କେବଳ ମନ୍ଥଲି ଫି ଦେବାକୁ ପଡ଼ିବ। ଆପଣ ମଧ୍ୟ ନୂଆ ନୂଆ ସ୍କୁଲ ଯିବା ସମୟରେ ବହୁତ ଆଶା ଆଉ ବହୁତ ଆକାଂକ୍ଷା ନେଇ ଘରୁ ବାହାରନ୍ତି ଏବଂ ସେତେବେଳେ ଆପଣଙ୍କ ମନ ବହୁତ ପ୍ରଫୁଲ୍ଲିତ ହୋଇଥାଏ, କାରଣ ନୂଆ ଜାଗା, ନୂଆ ସ୍କୁଲ, ନୂଆ ସାଙ୍ଗ, ସମସ୍ତଙ୍କ ମନରେ ଆପଣ ନିଜକୁ ହଜାଇ ଦେଇଥାନ୍ତି ଖୁସିରେ। କିନ୍ତୁ ଯେତେବେଳେ ଆପଣ ସ୍କୁଲରେ ପହଞ୍ଚନ୍ତି, ସେତେବେଳେ ଆପଣଙ୍କୁ ଏମିତି କିଛି ସବଜେକ୍ଟ ଆଉ ଏମିତି କିଛି ସିଲାବସ୍ ଦେଇ ଦିଆଯାଏ ଯେଉଁଥିରେ ଆପଣ ବାନ୍ଧି ହୋଇ ପଡ଼ନ୍ତି। ଆପଣ ସକାଳୁ ସନ୍ଧ୍ୟା ଯାଏଁ କେବଳ ସେହି ସବୁକୁ ହିଁ ଭାବିବାରେ ସବୁ ସମୟ ଦେଇ ଦିଅନ୍ତି। ଆଉ ଯଦି ବି ଆପଣ ତା ଛଡ଼ା ଅନ୍ୟ କୌଣସିରେ ମୁଣ୍ଡ ପୂରେଇଲେ, ଆପଣଙ୍କ ପରିବାର ଲୋକ ଏବଂ ଆପଣଙ୍କ ଟିଚର ମାନେ ଏକଥା କହିକି ଡରେଇବେ ଯେ ପାଠ ଛଡ଼ା ଅନ୍ୟ ଜାଗାରେ ମୁଣ୍ଡ ପୂରେଇଲେ ମାର୍କ ଏବଂ ପରସେଣ୍ଟେଜ କମିଯିବ। ଆଉ ଯଦି ଆପଣ ସେମାନଙ୍କ କଥା ନ ଶୁଣିକି ନିଜ ମନ ଅନୁସାରେ କିଛି କରିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ବେଳେବେଳେ ପନିସମେଣ୍ଟ ବି ମିଳିଥାଏ। କିନ୍ତୁ କ'ଣ ଆପଣଙ୍କ ପ୍ୟାରେଣ୍ଟସ୍ ଥରୁଟିଏ ବି ପ୍ରଶ୍ନ ପଚାରନ୍ତି କି ଯେ ସ୍କୁଲ ବା କଲେଜ ସେମାନେ ଆମ ପିଲାକୁ ଏକ୍ଜାକ୍ଟଲି କ'ଣ ଶିକ୍ଷା ଦେଉଛନ୍ତି? କ'ଣ ସତରେ ଆମ ପିଲାର ଫ୍ୟୁଚର ବ୍ରାଇଟ୍ ହେଉଛି? କ'ଣ ସେମାନେ ଆମ ପିଲାକୁ ଯାହା ପଢ଼ାଉଛନ୍ତି, ସେଇଟା କ'ଣ ଆମ ପିଲା ଠିକ୍ସେ ବୁଝିପାରୁଛି ତ? ଏହିସବୁ କଥା ଆମ ପ୍ୟାରେଣ୍ଟସ୍ ମାନେ କେବେ ପଚାରନ୍ତି ହିଁ ନାହିଁ, କାରଣ ସେମାନଙ୍କୁ ଲାଗେ ଯେ ଆମ ପିଲାର ଫ୍ୟୁଚର ଗଢ଼ୁଛନ୍ତି ସେମାନେ, ଆମ ପିଲାକୁ ଜଣେ ଭଲ ମଣିଷ କରାଉଛନ୍ତି। ଥରୁଟିଏ ଆପଣ ଭଲ କି ଭାବି ଦେଖନ୍ତୁ ଯେ ଏଇ ପୁରା ସ୍କୁଲ ସମୟରେ ଆପଣଙ୍କର ଏକ ଏମିତି ମଣିଷ ତିଆରିବାର ପ୍ରୋସେସ୍ ଚାଲିଥାଏ ଯେ ଆପଣ ଯେବେ ସ୍କୁଲ ଆଉ କଲେଜ ଡିଗ୍ରୀ ନେଇ ବାହାରିବେ, ସେତେବେଳେ ଆପଣଙ୍କ ମନରେ କେବଳ ଗୋଟିଏ ଲକ୍ଷ୍ୟ ହିଁ ରହୁ ଯେ କେମିତି ଗୋଟେ ଚାକିରିଟା ମିଳୁ ବୋଲି। ଆଉ ଯଦି ୟାକୁ ଆଉ ଏକ ଭାଷାରେ କହିବି, ତେବେ ଆପଣ ଚାହାନ୍ତି ଯେ ମୋତେ କେହି ଗୋଟେ କାମରେ ରଖନ୍ତୁ ବୋଲି। ଆପଣଙ୍କ ସମ୍ପୂର୍ଣ୍ଣ ସ୍କୁଲ ଏବଂ କଲେଜ ଟାଇମ୍ରେ କେବେ ବି ଆପଣଙ୍କୁ ସେଲ୍ଫ ଡିପେଣ୍ଡ ହେବା ପାଇଁ କିମ୍ବା କୌଣସି ସ୍କିଲ୍ ଡେଭଲପମେଣ୍ଟ ପାଇଁ କିଛି ଶିକ୍ଷା ଦିଆଗଲା ହିଁ ନାହିଁ। କ'ଣ ପାଇଁ? କାରଣ ଏହି ଶିକ୍ଷା ବିଭାଗ ଆପଣଙ୍କୁ ସମ୍ପୂର୍ଣ୍ଣ ସେଲ୍ଫ ଡିପେଣ୍ଡ ହେବା ପାଇଁ ବନା ହିଁ ଯାଇନଥିଲା। ଏହି ଶିକ୍ଷା ବିଭାଗର ଅଲ୍ଟିମେଟଲି ଗୋଲ୍ ଥିଲା ଯେ ଇଣ୍ଡଷ୍ଟ୍ରିମାନଙ୍କୁ ଗୋଟେ ଭଲ ୱାର୍କରଟିଏ ମିଳୁ ବୋଲି। ଏହି ପୁରା ସିଷ୍ଟମ ଏମିତି ଏକ ଗ୍ରୁପକୁ ତିଆରି କରୁଛି, ଯିଏକି କେବଳ ଜଣେ ବସ୍ ବା ମାଲିକଙ୍କ କଥା ହିଁ ମାନିବେ ଏବଂ ନିଜ ମାଲିକଙ୍କ କଥାରେ ଦିନ ରାତି ଏକ କରିକି କାମ କରାଇବା ପାଇଁ, ଏହି ଆଶାରେ କି ମାସ ଶେଷରେ କିଛି ଟଙ୍କା ମିଳୁ। ସେ କାମ ଆପଣଙ୍କୁ ପସନ୍ଦ ହେଉ ବା ନ ହେଉ, ଆପଣଙ୍କୁ କରିବାକୁ ନିହାତି ପଡ଼ିଥାଏ। ସେମାନେ କେହି ଚାହିଁବେନି ଯେ ଆପଣ ସେଲ୍ଫ ଡିପେଣ୍ଡ ହୁଅନ୍ତୁ ବା ଆପଣ ସକ୍ସେସ୍ ହୁଅନ୍ତୁ। କାରଣ ଯଦି ଆପଣ ସେଲ୍ଫ ଡିପେଣ୍ଡ ହେଇଯିବେ, ତେବେ ସେମାନେ କାହାକୁ କାମ କରାଇବେ? ସେମିତିରେ ସେମାନଙ୍କ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବନି? କିନ୍ତୁ ଦୁଃଖର କଥା, ଆପଣଙ୍କୁ ଏସବୁ ଭାବିବାକୁ ବି ଟିକେ ସମୟ ନଥାଏ। ଆଉ ଶେଷରେ ଆପଣ ସେମାନଙ୍କ ଯନ୍ତାରେ ସାରା ଜୀବନ ଆବଦ୍ଧ ହୋଇ ରହିଯାଆନ୍ତି। ପ୍ରଥମେ ଯେବେ ଆପଣ ଛୋଟ ଥିଲେ, ସେତେବେଳେ ଆପଣ ସେତିକି ଭାବିବା ପାଇଁ ବୁଦ୍ଧି ନଥାଏ ଏବଂ ଯେବେ ଆପଣ ଏସବୁକୁ ଧୀରେ ଧୀରେ ବୁଝିଯାଆନ୍ତି, ସେତେବେଳେ ଆପଣ ଅଲରେଡ଼ି ସେ ଟ୍ରାପ୍ ଭିତରେ ପଡ଼ିସାରିଥାନ୍ତି। ଯେହେତୁ ଆପଣ ଦୀର୍ଘ 15ରୁ 20 ବର୍ଷ ଏହି ଟ୍ରାପ୍ରେ ରହି ରହି ଆପଣଙ୍କୁ ଗୋଟେ ଆଦତ ଲାଗିଯାଇଥାଏ, କିମ୍ବା ଗ୍ରାଜୁଏସନ୍ ପରେ ଆପଣଙ୍କର ବୟସ ବଢ଼ିବା ସହିତ ପରିବାରର ଦାୟିତ୍ୱ ମୁଣ୍ଡରେ ଥାଏ, ତେଣୁ ଆପଣଙ୍କ ପାଇଁ ଯେଉଁ ଉପାୟରେ ହେଉ ପଇସା ରୋଜଗାରର ଆବଶ୍ୟକତା ହୋଇଥାଏ। ତେଣୁ ଆପଣ ଚାହିଁଲେ ବି ସେମାନଙ୍କ ଟ୍ରାପ୍ରୁ ଆପଣ ବାହାରି ପାରନ୍ତି ହିଁ ନାହିଁ। ଆଜି ଆମ ଦେଶରେ 42% ଗ୍ରାଜୁଏଟ୍, ଯାହାଙ୍କ ବୟସ 25ରୁ ବି କମ୍, ସେମାନେ ସମସ୍ତେ ବେରୋଜଗାର ହେଇସାରିଲେଣି। ଆଉ ଯଦି ବି ଜବ୍ ମିଳିଗଲା, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଫରେନ୍ କଣ୍ଟ୍ରି ମାନଙ୍କରେ ଜଣେ ଟ୍ରକ୍ ଡ୍ରାଇଭରର ମାସକୁ ରୋଜଗାର ଯେତିକି ଟଙ୍କା, ଆମ ଦେଶର ଭଲ ପୋଷ୍ଟରେ ଚାକିରି କରୁଥିବା ଲୋକଙ୍କ ଦରମା ତାଠୁ ବି କମ୍ ହେଇଥାଏ। ତ ଏସବୁର ସମାଧାନ କ'ଣ? କ'ଣ ଆମେ ସ୍କୁଲ ଯିବା ବନ୍ଦ କରିଦେବା? କ'ଣ ଆମେ କଲେଜ ଯିବା ବନ୍ଦ କରିଦେବା? କୋଟି କୋଟି ଲୋକ ପ୍ରତିଦିନ ସ୍କୁଲ ଏବଂ କଲେଜ ଯାଉଛନ୍ତି। ତ ମୁଁ କ'ଣ ସେମାନେ ଭୁଲ କରୁଛନ୍ତି ବୋଲି କହୁଛି କି? ଜମା ନାହିଁ। Let me explain. କୌଣସି ଜିନିଷକୁ ଏତେ ଜୋରସେ ପ୍ରମୋଟ କରାଯାଉ ଯେ ଲୋକମାନେ କିଛି ନ ବୁଝି ସିଧା ଫଲୋ କରିବେ, ଏହା ହିଁ ଥିଲା ପ୍ରୁସିଆନ୍ ଏଜୁକେସନ୍ ସିଷ୍ଟମର ମୁଖ୍ୟ ଧାରା। ଏବଂ ବ୍ରିଟିଶ ମାନେ ବି ଆମ ଭାରତୀୟଙ୍କ ସହିତ ଠିକ୍ ସେଇଆ ହିଁ କରିଥିଲେ, ଯୋଉଟା ଆଜି ଯାଏ ଆମ ଦେଶରେ ପ୍ରଚଳିତ ହେବାରେ ଲାଗିଛି। ଆଜି ଆପଣ ନିଜକୁ ଦୁଇଟି ପ୍ରଶ୍ନ ଥରେ ପଚାରିକି ଦେଖନ୍ତୁ ଯେ ଏଇ ଏଜୁକେସନ୍ ସିଷ୍ଟମକୁ କିଏ ବାହାର କରିଥିଲେ ଏବଂ ତାକୁ ବାହାର କରିବା ପଛରେ କ'ଣ କାରଣ ଥିଲା। ସାୟଦ ଏବେ ସୁଦ୍ଧା ଆପଣଙ୍କୁ ଏ ଦୁଇଟି ଯାକ ପ୍ରଶ୍ନର ଉତ୍ତର ମିଳିସାରିଥିବ। ଯେଉଁ ମସିହାରେ ଏହାର ପ୍ରାରମ୍ଭ ହେଇଥିଲା, ସେତେବେଳେ କୋଟି କୋଟି ଲୋକମାନଙ୍କ ପାଇଁ ରୋଜଗାରର ରାସ୍ତା ଥିଲା। କିନ୍ତୁ ଆଜି ଲୋକମାନେ ନିଜ ଧନ ସମ୍ପତ୍ତିକୁ ପାଠ ପଢ଼ାରେ ସାରିବା ପରେ ବି ସେମାନେ ଆଜି ବେରୋଜଗାର ହେଇ ବୁଲୁଛନ୍ତି। ପୂର୍ବରୁ ବି ଏହି ଏଜୁକେସନ୍ ସିଷ୍ଟମକୁ ଫଲୋ କରିକି ବିଲୋ ଏଭରେଜ ଲାଇଫ୍ ବଞ୍ଚିକି ଚାଲିଗଲେ। ନା ନିଜ ସ୍ୱପ୍ନକୁ ସାକାର କରିପାରିଥିଲେ, ନାହିଁ ନିଜ ଆଶାକୁ ପୁରା କରିପାରିଥିଲେ। ଆଉ ବହୁତ ସାରା ସ୍ୱପ୍ନକୁ ପୁରା କରିବା ପାଇଁ ଇଚ୍ଛା ଥାଇ ବି ସେମାନେ ଇଚ୍ଛାକୁ ପୁରା କରିପାରୁନାହାନ୍ତି। ଯେତିକି ବି ରୋଜଗାର କରୁଛନ୍ତି, ଜଷ୍ଟ ହ୍ୟାଣ୍ଡ ଟୁ ମାଉଥ୍, ୟାନି କି ଆଣୁଛନ୍ତି ଆଉ ବାସ୍ ଖାଇବାରେ ସାରି ଦେଉଛନ୍ତି। ଯଦି ଆପଣ କେଉଁଠି ଜବ୍ କରୁଥିବେ, ତେବେ ଆପଣଙ୍କୁ ସବୁବେଳେ ଡର ଲାଗୁଥିବ ଯେ କାଳେ ମୋତେ ଏଠୁ ବାହାର କରିଦେବେ କି। ସେହି ଡରରେ ଆପଣଙ୍କୁ ଆପଣଙ୍କ କାମ ଭଲ ଲାଗୁ ନଥିଲେ ବି ଆପଣ ବାଧ୍ୟ ହେଇକି କରିଥାନ୍ତି। ଏବେ ଆମ ପାଖରେ କେବଳ ଦୁଇଟି ରାସ୍ତା ଅଛି। ପ୍ରଥମ ହେଲା, ଆଜିକା ଦୁନିଆର ରିଏଲିଟିକୁ ଆକ୍ସେପ୍ଟ ନ କରିକି ଆମେ ସେହି ରାସ୍ତାରେ ହିଁ ବନ୍ଧା ହୋଇ ରହିବା, କିମ୍ବା ଆମ ରାସ୍ତା ନିଜେ ବନେଇବା। ଆମେ ନିଜେ ଏକ୍ସପ୍ଲୋର କରିବା ଯେ ଆଗକୁ କ'ଣ କରିବାର ଅଛି, କ'ଣ ସବୁ ପସିବୁଲ୍ ଆଣ୍ଡ ଏଥିକାଲ୍ ରାସ୍ତା ଅଛି, ଯାହା ଫଳରେ ଆମେ ନିଜେ ନିଜ ଅନୁସାରେ ରୋଜଗାର କରିପାରିବା। ଏବେ ଆମକୁ ଆଉ ସେମିତି ଗ୍ରାଜୁଏଟ୍ ଆବଶ୍ୟକତା ନାହିଁ, ଯେଉଁମାନଙ୍କ ଶେଷ ଲକ୍ଷ୍ୟ କେବଳ ଚାକିରି ହିଁ କରିବା। ଏବେ ସମୟ ପରିବର୍ତ୍ତନ ହେଲାଣି। ଏବେ ବହୁତ ପ୍ଲାଟଫର୍ମ ଆସିଗଲାଣି, ଯେଉଁଠି ଆପଣ କିଛି କମ୍ ଖର୍ଚ୍ଚରେ ନିଜ ସ୍କିଲ୍କୁ ଡେଭଲପ୍ କରିପାରିବେ। ଏବଂ ଶେଷରେ ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ ମୋର ବିନମ୍ର ଅନୁରୋଧ ଏଇଆ ଯେ ନିଜ ପିଲାମାନଙ୍କୁ କେବଳ ସ୍କୁଲ ଆଣ୍ଡ କଲେଜ ପାଠରେ ହିଁ ସୀମିତ ନ ରଖିକି ତାଙ୍କୁ ବାକି ସବୁ ଶିକ୍ଷା ଯୋଗାଇ ଦେବାରେ ଆପଣ ସହଯୋଗ କରିଚାଲନ୍ତୁ।